ପଲା ପୁଅର ଶବକୁ ବୋହିଲେ ଦୁଇ ସ୍ତ୍ରୀ ଓ ବୃଦ୍ଧ ବାପା ମା। ଆପଣ ନ ଦେଖିଲେ ବିଶ୍ୱାସ କରିବେ ନାହିଁ ଏହି ଯୁଗରେ ଏମିତି ଦୃଶ୍ୟ। ଜଗବନ୍ଧୁ ଜାନୀ 28 ବର୍ଷ 108 ସାହାଯ୍ୟରେ ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶବବାହକ ଗାଡି ସାହାଯ୍ୟରେ ଶବକୁ ଅଣାଯାଇଥିଲା। ଏହି ପରିବାର ପାଖରେ 350 ଟଙ୍କା ନଥିଲା। ଖ୍ରୀଷ୍ଟିଆନ ସାହିର କିଛି ଭାଇ ସାହାଯ୍ୟ କରିଥିଲେ। ଜଗବନ୍ଧୁଙ୍କ ଦୁଇ ସ୍ତ୍ରୀ, ବଡ଼ ସ୍ତ୍ରୀଙ୍କ 3 ପିଲା ଛୁଆ ସାନ ସ୍ତ୍ରୀଙ୍କ ସହ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଘରକୁ ଫେରିବାକୁ 3 ଦିନ ଲାଗିଥିଲା। ଏହି ଦୁଇ ସ୍ତ୍ରୀଙ୍କ ପାଇଁ ତାଙ୍କ ମୃତ ଶରୀରକୁ 4 କାନ୍ଧ ମିଳିନଥିଲା। ସାହି ବାସିନ୍ଦାଙ୍କୁ ସାହି ବାସିନ୍ଦା କହିଲେ ଆମ ସାହିର ବିଶିଷ୍ଟ ବ୍ୟକ୍ତି ମନା କରିଛନ୍ତି ତାଙ୍କ ଶବ ଛୁଇଁବାକୁ। ଏପରି ଘଟଣା କେବେ ନ ହୁଏ ବୋଲିକି ଗ୍ରାମବାସୀ କହିଛନ୍ତି। ଶେଷରେ ଜଗବନ୍ଧୁଙ୍କ ବୃଦ୍ଧ ବାପା ମା ଓ ତାଙ୍କ ଦୁଇ ସ୍ତ୍ରୀ ଗୋଟେ କିଲୋମିଟର ରାସ୍ତାକୁ ଗୋଟେ ଘଣ୍ଟାରୁ ଉର୍ଦ୍ଧ ସମୟ ଲାଗିଥିବା ଦେଖିବାକୁ ମିଳିଥିଲା। ତାଙ୍କ ଦୁଇ ସ୍ତ୍ରୀ ଆଗ ଅନ୍ୟ ଜାତିଙ୍କୁ ବାହା ହୋଇଥିଲେ ବୋଲି ଶବକୁ କିଏ ଛୁଇଁ ନାହାନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା କଂଗ୍ରା ଗ୍ରାମରେ। ଏବେ 10,000 ଟଙ୍କା ଦେଲେ ଜାତିରେ ମିଶିବେ ବୋଲି ଘର ଲୋକ ଅଭିଯୋଗ କରିଛନ୍ତି। ଆଜି ତୋର ପିଲା ଇଏ ହେଲା ବୋଲେ କାଇ କାଜେ ତମେ 4 ଲୋକ ଧରିକରି ଆସିଥିଲ, ତମର ସାଇତି ଲୋକ ବାକି ନିଆ ହେଇଥିକି ନିଆତି ବାବୁ ନିଆ ବୋଲି ବୋଲେ ବାବୁ ବୋଲେ କାଇ କାଜେ ନାଇଁ। ମୁଇଁ ଶୁଣିବାକୁ ପାଇବି ଯେ କିଏ ନାଇଁ ଛୁଇଁଲାର ବୋଲି କରି କାଇଟି କାଜେ ନାଇଁ ଛୁଇଁ ବୋଲେ ହେଲେ କିଏ କିଏ ମନେ ନାଇଁ ଛୁଇଁ ବୋଲେ ଦୁଇଟା ବୁହାରୀ ଆଣୁଛେ କ'ଣ କ'ଣ ତମେ ଆଣୁଛେ ତୁ ନାଇଁ ଛୁଇଁ ନାଇଁ ଆମେ ନାଇଁ ଛୁଇଁ ବୋଲେ ଅଛି ହେଲା ହେଲେ ଛୁଇଁଲେ କାଇ କରିବୁ ବୋଲେ ହଁ ଛୁଇଁଲେ ସେ ଜାତି ଗେନ ମାଛି ନାଇଁ ଜାତି ଗେନ ମାଛି ନାଇଁ କିଏ ମନେ ମାଗବାଇ ସେ କିଏ ତ ମାଗବା ତା ହେଲେ କିଏ କହିଲା ତାର ନାଁ ମନେ ଜାଣୁଛୁ କି ତୁଇ ଜାଣେ ମୁଁ କହ ନାଁ ମନେ କହିଲା ଆମ ସଣ୍ଟା ସୁସୁରା କହିଲା ତୋର ସଣ୍ଟା ସୁସୁରା ନା କାଇଁ ନା କହ ଇତି କହିକି ପଡ଼ୁଛି କତର ସୁସୁରା ନାମ ଶେଖ ହେଲେ 3 ଲୋକ କାଜେ ବୋଲି ତମେ ତୋର ଦୁଇଟା ବୁହାରି ଆରି ତୋର ମାଇଜେର ତୁଇ ଭାଇକରି ମଶାନ୍ତି ଖେଟାଇଲା। ନବରଙ୍ଗପୁର ତେନ୍ତୁଲି ଖୁଣ୍ଟିରୁ ଦେବେନ୍ଦ୍ର ବିଶ୍ୱଇଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।